ତୁ କାନ୍ଦ ତୋ ଲୁହ କୁଆଡ଼େ ହେଲା? এটা ହସୁଛି କ'ଣ ପାଇଁ? ଆଚ୍ଛା କାନ୍ଦଟା ହେଉଛି କ'ଣ ପାଇଁ? ମା କହିବେ କି କାନ୍ଦୁଛନ୍ତି କ'ଣ ପାଇଁ? ଖୁଜି ସେ କରିବା କାନ୍ଦିଲା ମୁଁ ଡରିଗଲି ମୁଁ ଉପରକୁ ମୋ ମୁଣ୍ଡ କାନ୍ଦୁଛି ମୁଁ ଫିଲ୍ମ ଦେଖୁଥିଲି ଉପରକୁ କ'ଣ ହେଲା ବାପା ହଉ ଉଠା ଉଠା হ্যালো টিঙ্গুরি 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 মা কান্দুছি বসি সে জোরে কোন কান্দুছি মনিষ গুলা দেখুছি কে কথা দেন ହ୍ୟାଲୋ ହଁ ସେ କାନ୍ଦୁଛି କହୁଛି ମୋ ପୁଅ ନା ମୋ ପୁଅ ମୋତେ ମନେ ପକାଇବ ମାନେ ଯୋଉ ଛୋଟ ପୁଅ କହୁଛି ସେ ଖୋଜିବ ଏ ଜାଗା ଆମ ଘର ଖୋଜିବ ସେ ଏତେ ହେଲା ରହିଲେ